ଯେତେବେଳେ ନୂଆ ବର୍ଷ ଆସେ ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଏ ନୁହଁ। ବାପାଙ୍କ ପାଖରୁ 2 ଟଙ୍କା 5 ଟଙ୍କା ମାଗିକି ନେବା ଆଉ ସେ ପଇସାରେ ଗ୍ରିଟିନିସ୍ କିଣିବା ଆଉ ତାପରେ ଗ୍ରିଟିନିସ୍ କିଣି ନୂଆ ନୂଆ ସାଇରି ଲେଖି ସାଙ୍ଗମାନଙ୍କୁ ଦେବା। ଆଉ ଦେଖିବାକୁ ମିଳୁନି ସେଦିନ ସେଇ ଠକ ଆଉ ଶୁଣିବାକୁ ପଡ଼ୁନି। ସେଇ ଅଛଟ କରୁଥିବା ପଇସା ଆମ ପାଖରେ ନାହିଁ। ଯେତେବେଳେ ନୂଆ ବର୍ଷ ଆସେ ମୁଁ ଧାଇଁ ଯାଏ ସେ ଆଲମାରି ପାଖକୁ ଆଉ ମୋର ପୁରୁଣା ଗ୍ରିଟିନିସ୍କୁ ଖୋଜି ଆଣେ। ତାକୁ ଦେଖି ମୁଁ ମନେ ମନେ ବହୁତ ଖୁସି ହେଇଯାଏ। ଆଉ ଗୋଟେ ପରେ ଗୋଟେ ଗ୍ରିଟିନିସ୍ କାଢ଼ି ମୁଁ ଦେଖିବାକୁ ଲାଗେ। ଗ୍ରିଟିନିସ୍ ଦେଖୁ ଦେଖୁ ବହୁତ କିଛି କଥା ମୋର ମନେ ପଡ଼ିଯାଏ। ଯେମିତିକି ସ୍କୁଲ ସରିବା ପରେ ଦୌଡ଼ିକି ପଳାଏ ଦୋକାନକୁ, କାଳେ ଗ୍ରିଟିନିସ୍ ସରିଯିବ କି, ଭଲ ଭଲ ଗ୍ରିଟିନିସ୍ କି ଆଗ ବାଛି ନେଇଯିବ କି। ଆଉ ସେ ଗ୍ରିଟିନିସ୍ ଆଣି ସାରି ସନ୍ଧ୍ୟାବେଳେ ମୁଁ ବସିଯାଏ ସାଇରି ଲେଖିବା ପାଇଁ। ଆଉ ମୋ ଚାରିପାଖେ ଘେରି ବସିଥିବେ ଆମ ସାହି ପିଲା। ଆଉ ଫେରିବ ନାହିଁ ସେ ଦିନ, ଫେରିବ ନାହିଁ ବି ସେ ଖୁସି, ଆଉ ସେ ଗ୍ରିଟିନିସ୍ କିଣା ଆଉ ଲେଖିଥିବା ସେଇ କବିତା। ସେତେବେଳେ ପାଖରେ କିଛି ନଥାଇ ବହୁତ କିଛି ଥିଲା, କିନ୍ତୁ ଏବେ ସବୁ ଥାଇ କିଛି ନାହିଁ। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ରାଧାରାଣୀଙ୍କ କୃପାରୁ ଆପଣମାନଙ୍କର ଏଇ ବର୍ଷଟା ଭଲରେ କଟୁ ଆଉ ଢେର ସାରା ଖୁସି ପାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।